ହଉଛି ସେ ଚୁମ୍କି? ସେ କ'ଣ ମିଷ୍ଟର ସିଂ? ଭଉଣୀ ପାଣି ପିଇ ଯା, ପାଣି ପିଇ ଯା, ଯା। ମା, ପାଣି ଭଳି ଏତେ ପରିଷ୍କାର ଏ ଘଟଣାଟା ଆଖି ସାମ୍ନାରେ ଥିଲା, ମୁଁ ବୁଝିପାରିଲିନି କେମିତି। ତୋର କ'ଣ ଏତେ ବୁଦ୍ଧି ଅଛି ଚାବୁ, ତୁ ବୁଝିପାରିବୁ? ଅଛି ଅଛି, ଯେତିକି ହିଁ ଅଛି। ମିଷ୍ଟର ସିଂର ବହୁତ ଦରଦ ଅଛି ନା, ତେଣୁ ଏଇ ଘର ଭିତରେ ଯେତେବେଳେ ବି କିଛି ବିପଦ ପଡ଼ୁଥିଲା ମିଷ୍ଟର ସିଂ ଠିକ ସମୟରେ ପହଞ୍ଚି ଯାଉଥିଲା। ଏଥର କାନ ଖୋଲିଛୁ, ମୁକୁଲ ମରିଗଲା, କିଏ ଆସିଲା? ମିଷ୍ଟର ସିଂ, ଭାଗ୍ୟ ଲକ୍ଷ୍ମୀ ପୁରା ବେହୋସ ହେଇଗଲା, ଆମେ ସମସ୍ତେ ତ ସେଇଠି ଥିଲେ, କିନ୍ତୁ କୋଳରେ କିଏ ଉଠେଇ ନେଇଗଲା? ଆଉ ଭାଗ୍ୟ ଲକ୍ଷ୍ମୀକୁ କୋଳରେ ଉଠେଇ ନେଇ ଯାଇ ଏତେ ସମୟ ଧରି ଭାଗ୍ୟ ଲକ୍ଷ୍ମୀର ରୁମ୍ରେ କଟେଇଲା କିଏ? ଜୀବନରୁ ମାରିଦେବି ତତେ। ତମେ ମାନେ ଭାଗ୍ୟ ଲକ୍ଷ୍ମୀ ସହ ଯାହା ସବୁ କରିଛ, ୟା ପରେ ବି ଯଦି ଅଭଦ୍ର ମୁହଁରେ ତା ନାଁଟା ଧରିଥିବୁ, ସତ କହୁଛି ଜୀବନରେ ମାରିଦେବି। ତୋର ଏତେ ବଡ ସାହସ, ତୁ ମୋ ପୁଅ ଉପରକୁ ହାତ ପ୍ରମାଣ କିଛି ଅଛି? ତୁ ଯେ ମିଷ୍ଟର ସିଂ, ପ୍ରମାଣ ଅଛି ତୋ ପାଖରେ? କଥା ଏଇଥର ତମେ ଠିକ କଥା କହିଛ ପିସି, ଦୀପଦ ହିନ୍ଦୀ କଥା କହିଲେ ସିଙ୍ଘେଇଗଲା। ଅସାଧାରଣ ଅସାଧାରଣ, ସତରେ ତମମାନଙ୍କୁ ଦେଖିନି ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଏଣ୍ଡୁଅ ବି ରଙ୍ଗ ବଦଳିବାକୁ ଟିକେ ସମୟ ନିଏ, ତମମାନଙ୍କୁ ତ ସେତିକି ବି ସମୟ ଲାଗେନି। ହଁ, ଏବେ ତ ନିଜେ ହିଁ ପ୍ରମାଣ କଲେ ଯେ ମୁଁ ମିଷ୍ଟର ସିଂ, ଆଉ ଯେମିତି ବିପଦରେ ପଡ଼ିଗଲ ସାଙ୍ଗେ ସାଙ୍ଗେ ପାଲଟିଗଲ। ୱା ଏ ଶାଶୁ, ତ ଶାଶୁ ତ କାହାକୁ କହୁଛୁ ବେ? ଇଆଡ଼ ନା ଇଆଡ଼ ନା, ସାର୍ କହ, ସାର୍ କହ, ସାର୍ ମୁଁ କ'ଣ କହୁଥିଲି କି ଶାଶୁ ତ ପାଣି କୋଠି ଓକିଲ ଡାକିବି, ଓକିଲ ଆସି ପ୍ରମାଣ କରିଦେବ ଯେ ମୁଁ ମିଷ୍ଟର ସିଂ 51% ସେୟାରର ମାଲିକ। ତାପରେ ତମର ଏଇ ନୌଟୁଙ୍କି ଫ୍ୟାମିଲିକୁ ନା ଗୋଟେ ସେକେଣ୍ଡରେ ଠୁ ମୁଁ ବାହାର କରିଦେବି। ଗୋଟେ ସେକେଣ୍ଡରେ ବାହାର କରିବା କ'ଣ ଏତେ ସହଜ? କ'ଣ କହୁଛି ଚାବୁ ଭାଇ, କ'ଣ କହୁଛି ସାର୍? ଏଇ ଘରେ ଆମର ବି ଅଧିକାର ଅଛି। ହଁ ହଁ ଭଉଣୀ, କହ କହ କହ, କହିବି ତ ଆପଣ ମିସେସ୍ ଦାସବର୍ମା, ଏଥର ବଡ ବୋହୂ ସେଇଠି ଶୁଣି ମତେ ହସ ଲାଗୁଛି। କାହିଁକି ଶୁଣେ? କାରଣଟା ଜାଣିନ ତମେ? ନା ଜାଣିନ? ନା ନା, ଜାଣିଯିବ, ଖୁବ ଶୀଘ୍ର ଜାଣିଯିବ। କହ କହ, କ'ଣ ଜାଣିଛୁ? ପ୍ରମାଣ ଦେ, କହ। ଦିଅ ପ୍ରମାଣ, ଦିଅ ଦିଅ। ଏତେ ଅଧୈର୍ଯ୍ୟ ହଉଛୁ କାହିଁକି? ସମୟ ଆସିଲେ ସବୁ ଦେଇଦେବି, ସମୟଟା ଆସୁ। ତା ଆଗରୁ ଭାଗ୍ୟଲକ୍ଷ୍ମୀ ଆଉ ଅପୁ ଉପରେ ତମମାନେ ଯେଉଁ ଅତ୍ୟାଚାର କରିଛ, ସେଇ ବୋତଲଟା ଆଗେ ନେଇସାରେ, ତା ଉପରେ ତ ସବୁ ହିସାବ ହବ। ସେ ନା ଭାଉଜରାଣୀ, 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 ଏମିତି କରନା ଭାଉଜରାଣୀ, ଭାଉଜରାଣୀ, ଏମିତି କରନି, ତମ ଦେହ ଭଲ ନାହିଁ। ମୋ ପାଇଁ ତମର କିଛି କରିବା ଦରକାର ନାହିଁ, ଚାଲି ଯାଅ ଏଠାରୁ, ଏବେ ଚାଲି ଯାଅ ଏଠାରୁ, ଚାଲି ଯାଅ। ତମେ ତମେ ମତେ ଏସବୁ କଥା କହୁଛ, ମତେ ଦୂରେଇ ଦଉଛ? ତମେମାନେ ହିଁ ଦୂରେଇ ଦେଇଛ ମତେ, ମୁଁ କାହାକୁ କେବେ ଦୂରେଇ ଦେଇନି। ଥରୁଟା ବି ମତେ ଜାଣିବାକୁ ଆବଶ୍ୟକତା ମନେ କଲେନି ଯେ ତମ ବଡ ଭାଇ ବଞ୍ଚିଛନ୍ତି, ଭଲରେ ଅଛନ୍ତି, ସୁସ୍ଥ ଅଛନ୍ତି। ଯଦି ତମେ ଜାଣିଥିଲ, ତମେ ଜାଣିଥିଲ ଯେ ମୁଁ କେତେ ଦୁଶ୍ଚିନ୍ତା ଭିତରେ ଅଛି, କେତେ ଚିନ୍ତା କରୁଛି, କିନ୍ତୁ ନା କହିନ ମତେ, କେହି ବି କହିନ, କେହି ରୁହ। ତମେମାନେ ସମସ୍ତେ ସମସ୍ତେ ତମ ବଡ ଭାଇର କଥା ହିଁ ଶୁଣିଛ, ମୋ କଥା ଭାବିନ ତମେ, ଥରୁଟେ ବି ଭାବିନ। ଭାବୁଛ
मो स्वामी बोली कथा तापर एमती सेमती स्वामी नुह हाँ पूरा कागज कलम रे बाहे दिवा स्वामी सेना हसुची हसुची एथर तमन कर हस बंद हे जबो कारण कागज कलम रो जुगो शेष शेष हां एथर ऑडियो विजुअल रो जुगो स्टार्ट जह भंडामी तमन कर छ सब लोगों सामने को चली आसीबो ए जाबो भाई कौन बोजी ऑडियो विजुअल ए टोकाटा कोन गोटे कहले आ तू सुनी एकबले नाची उठिलु अरे से तते डरेबा को चाउची सेटा तू बुझी परुनु डरो भिरु माने देखंती डरो भिरु माने देखंती मु भिरु नुह मु डरेबा को चाहुनी आ तमन को परि मु नुह मु जहा करे सामना सामनी करे सत्य ना कोन आ जा करू सामना सामनी हे जाऊ सामना सामने देखा कोन प्रमाण रखछ देखा हार्ट फेल हे जीवनी तो चाबू हां स्पॉट हिज बुनी तो हां एमिते बहादुरिया कथा बहुत कहलोनी देखा देखा प्रमाण देखा मो सासुतरो स्त्री नु हे मो सह सासुतरो बाहागर ही हेनी हे जा शादीशुदा सीटा तो मो नकली बाहागर नकली स्वामी एटा एटा तू कोन करछु चुंकी कोन करछु तू माको कहिनी मा कसम माको कहिनी मु तो सिंगजी को कहितली सिंगजी कौन चबो एत्र बुझी परलो मिस्टर सिंह किए औ तमन कर कोन अवस्था करि परे मते ठकी सब ठकी तो ठकामी रे पड़ी बही हां तमन जहा बोका पब्लिक तमन के सो खेलियो कहले तो अंगूठी को बंकी बको पड़े कोन करिछु एटा तू पोड़ा मुई कोन करिछु तू एटा हां सजबाज हे जाईतिलु सब किछि फेरे आनिबा को ना बुढ़ई आसीछु तू बुढ़ई कहंतिनी बिना सकाळे विपरीत बुद्धि कहार किसी भी हबनी आउ के ही मरीबे भी नहीं मरीबे नहीं कोची जेते झामेला रा मूल ए मोबाइल अछि ना ना रहेगा बांस ना बजेगी बांसुरी हां हां भांगी दियो सब प्रमाण नष्ट कर दियो अरे बोनी तू जमा डर ना तोर मन अछि ना से दिन ओकिलो मैडम रो फोन रो सिम टा तू मोडी फोपाड़ी दैथिलु एबे मु भी ए फोन टा भांगी देवी तोड़ तोड़ तो अभी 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 हाँ। अभी कभी तोड़ तो एबी नहीं भांगो भांग रुक गया भांगी पका ए मित्र भी मोबाइल टा बहुत पुराना है जी अनेक पुराना है जी याको मु चेंज करया कथा भाबुतली आउ एई भीतर जो चिप टा अछि दुतरे अपन करो भौणी रो ऑडियो विजुअल अछि हां ताकु ने कि जो चिंता करबो रे चाबू बाबू सेटर तो सीट तैयारी हो जाई छी सही सिटी पुणी हजार हजार सिटी हो जाई छी दरकार पड़ले सही सिटी सही थाना पुलिस कोर्ट कचेरी जज समस्त को पाखु को डिलीवरी भी हिजबो ए सर्वनाशी देख देख की सर्वनाश करिचु अरे हम समस्त को धरा न पकेबा जे तते को शांति मिलुनी इच्छा होचु त चुट्टी को धरी धूमधाम करी डीटा लदि दे दियो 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 मार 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 सुन से तो पिला लोक टिके सजबाज हे कोन कहबा को जे कोन कहि दैछि ए टका ता कथा सुनि बेसी उड़ीबा दरकार नै हला मां छाड़ तो बहुत हो गया लीजिए लीजिए आपका फोन आप लीजिए खेती सुनु छ बहुत हे गला हां तो मन कोई नाटक बहुत हे गला आउ बेसी दिन नाटक चली बनी बस एनफ भद्र लोकों को घरे झियों को साथी रे एमिति व्यवहार करंतिनी खबरदार मो पाखु को आसीबो को चेष्टा भी करिवनी तमे ठीक अछि मो पाखु जिबिनी मो तमो कहिबो चाहू छी जे एई कोन कहू छी कि तमे जो एई हाउ मते केते बेले कोन करबा को हबो केते बेले कोन करबा को हबो नि सेइटा मु कहा पखरे सिखबा को जाउनी मु एई घरे काम करे बोली रही पारि छी हां कोन कहू छी तमे कोन काहि की कोन पई कहार जानिबार किछि दरकार नाही मु एई घरे दासी हि अछि ता पई समस्त दाई जो माने छद्म बेसरी मुखा पिंधी चुपचाप दूरे थई सब किछि देखि छंदी से माने समस्त दाई मोर एई अवस्था पई मो निज परिवार रे मते पोसा खेल रे बाजी लगा जाई छी सेते बेले केही आसी नथिले मो पाखरे ठिया होबाकु मो निज परिवार रे निज घरे गोटे पर पुरुष पाखरे मते दासी करी रखा हे छी
ସେତେବେଳେ କେହି ଆସିନଥିଲେ ମୋତେ ରକ୍ଷା କରିବାକୁ। ଭାଗ୍ୟଲକ୍ଷ୍ମୀ ଉପରେ ଏତେ ଅତ୍ୟାଚାର ହେଇଛି, ପୋଷା ଖେଳରେ ବାଜି ଲଗା ହେଇଛି, ତେଣୁ ଆଜି ଆଜି ଯେତେବେଳେ ମୁଁ ସବୁ ହରେଇ ନିଶ୍ୱ ସେତେବେଳେ ମୋତେ ପ୍ରଶ୍ନ କରାଯାଉଛି କାହିଁକି। ମୁଁ ଏସବୁ ଜାଣିନଥିଲି, ମୁଁ ସତରେ ଜାଣିନି। ଦରକାର ନାହିଁ, କାହାର କେବେ କିଛି ଜାଣିବାର ଦରକାର ହିଁ ନାହିଁ। ମୁଁ ଆଉ ସେ ଆଗ ଭାଗ୍ୟଲକ୍ଷ୍ମୀ ନୁହଁ, ମୁଁ ଗୋଟେ ପୁରୁଷର ହାରି ଯାଇଥିବ ଆଉ ଅନ୍ୟ ଗୋଟେ ପୁରୁଷର ଜିତି ଯାଇଥିବ ସମ୍ପତ୍ତି। ଏ ଚୁଙ୍କି, ଏଇ ଟୁକିଟା ତ ସବୁକିଛି ଓଗାଳି ପକାଉଛି, ନିଆଁରେ ଘିଅ ଢାଳୁଛି ବି ସେ। ତେଣୁ ଆଜି ଆଜି ଏତେ କିଛି ହେଇଗଲା ପରେ ଜାଣିବାକୁ ଆସିବା ଆଉ ତମାଶା ଦେଖିବା ଭିତରେ କିଛି ଫରକ ନାହିଁ। ଆଉ ଏ ତମାଶା ମୁଁ ତମକୁ ଦେଖିବାକୁ ଦେବିନି ଶାଶ୍ୱତ ଦାସ ବର୍ମା। ତେଣୁ ତମେ ତମେ କୌଣସି ପ୍ରକାର ସହାନୁଭୂତି ମୋତେ ଦେଖାଇବାକୁ ଆସ ନା, ସେଇଟା ମୁଁ ସହ୍ୟ କରିପାରିବିନି, ପାରିବିନି ସହ୍ୟ କରି। ଏଇଟା ମୁଁ କ'ଣ କଲି, ମୁଁ ଏତେ ବଡ଼ ଭୁଲ କରିଦେଲି। ମୁଁ ଥାଉ ଥାଉ ଭାଗ୍ୟଲକ୍ଷ୍ମୀଙ୍କୁ ଏତେ ସବୁ ସହିବାକୁ ହେଲା, ଏତେ କଷ୍ଟ ସହିବାକୁ ପଡ଼ିଲା। ନା ଆଉ ନୁହେଁ, ଆଉ ନୁହେଁ। ଏ ଚୁଙ୍କି ଯା ନା, ଏବେ ଟିକେ କଟା ଘାରେ ଲୁଣର ଚିଟା ଦେଇଆ ଯା। ହେଲା ତ ହେଲା, ମୁହେଁ ମୁହିଁ ଜବାବ ଦେଇଦେଲା ତ, ବହୁତ ଆସିଥିଲା ପ୍ରେମ ଦେଖିବାକୁ, ଦେଲା ଏକାବେଳକେ ସବୁ ପ୍ରେମ ନିଶା ଉତ୍ତାରି ଦେଲା, ଏଇଭଳି ହୁଏ ବୁଝିଲା ତ। କ'ଣ କରୁଛ ତମେ ଏସବୁ, ଏସବୁ କଷ୍ଟ ତମେ କାହିଁ କରୁଛ, କ'ଣ ଦରକାର? ୟାଠାରୁ ଅନେକ ବେଶୀ କଷ୍ଟ ମୋତେ ମୋ ନିଜ ଲୋକମାନେ ଦେଇଛନ୍ତି, ଏଇ କଷ୍ଟ ତା ସାମ୍ନାରେ କିଛି ବି ନୁହଁ। ଆଉ ତା ଛଡ଼ା ଆପଣ ଏସବୁ ପ୍ରଶ୍ନ କାହିଁକି କରୁଛନ୍ତି ମୋତେ, ଆପଣଙ୍କୁ ତ ମୁଁ ଚିହ୍ନେ ନା। ଆପଣ? ହଁ ଆପଣ, ଚିହ୍ନେ ନା ମୁଁ ଆପଣଙ୍କୁ। ବାଃ, ଖୁବ୍ ଭଲ, ଅସାଧାରଣ ଘଟଣା। ଏଇ ଭାଗ୍ୟଲକ୍ଷ୍ମୀ ଯେତେବେଳେ ଚିତ୍ରାଙ୍ଗତା ସାଜି ଏଠାକୁ ଆସିଥିଲା, ସମସ୍ତଙ୍କ ଆଗରୁ ଏଇ ଶାଶ୍ୱତ ତାକୁ ଚିହ୍ନିପାରିଥିଲା। ଶାଶ୍ୱତ କହିଥିଲା ଏଇଟା ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ ଯେତେବେଳେ ଦୁଃଖ ପାଉଥିଲା, କଷ୍ଟ ପାଉଥିଲା, ସମସ୍ତଙ୍କ ଆଗରୁ ଶାଶ୍ୱତ ସବୁ ବୁଝିପାରୁଥିଲା, ତାର କଷ୍ଟଟା ଆଗେ ସେ ଅନୁଭବ କରୁଥିଲା। ଭାଗ୍ୟଲକ୍ଷ୍ମୀର ଦୁଃଖ କଷ୍ଟ ହସ କାନ୍ତ ଯାହା ବି ହେଉଥିଲା ଶାଶ୍ୱତ ବୁଝିପାରୁଥିଲା, ଶାଶ୍ୱତର ତା ଉପରେ ଅଧିକାର ଥିଲା। ଆଉ ସେଇ ଶାଶ୍ୱତକୁ ତମେ ଆଜି ଚିହ୍ନିପାରୁନ ଭାଗ୍ୟଲକ୍ଷ୍ମୀ? ହଁ ଚିହ୍ନେନା, ଚିହ୍ନେନା ମୁଁ ଆପଣଙ୍କୁ, କାରଣ ଯେଉଁ ଶାଶ୍ୱତକୁ ମୁଁ ଚିହ୍ନେ ସେ ମୋତେ ଏତେ କଷ୍ଟ ଦେଇପାରେ ନା। ସେଇ ଶାଶ୍ୱତ, ସେଇ ଶାଶ୍ୱତର ସବୁ କଥା ସେ ନିଜେ ଜାଣିବା ଆଗରୁ ମୁଁ ଜାଣୁଥିଲି। ଆପଣ ଶାଶ୍ୱତ ନୁହନ୍ତି, ଆପଣ ମିଷ୍ଟର ସିଂ, ଆପଣ ମିଷ୍ଟର ସିଂ, ଆଉ ଆପଣ ମିଷ୍ଟର ସିଂ ହେଇକି ହିଁ ରୁହନ୍ତୁ, ସେଥିରୁ ଆଉ ଆଗକୁ ବଢ଼ନ୍ତୁନି। ଭାଗ୍ୟଲକ୍ଷ୍ମୀ ଥାଉ, ତା ଛଡ଼ା ଆପଣ ଏଠି କ'ଣ କରୁଛନ୍ତି, ଏଇଟା ରୋଷେଇ ଘର, ଆପଣ ଯାଆନ୍ତୁ ଏଠୁ, କିଛି ଦରକାର ହେଲେ ମୋତେ କୁହନ୍ତୁ, ମୁଁ ନେଇକି ଯାଉଛି ସାଙ୍ଗେ ସାଙ୍ଗେ। କାହିଁକି ଏତେ କଷ୍ଟ ଦେଉଛ ମୋତେ କୁହ ତ, କାହିଁକି ଏମିତି କରୁଛ, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଭାଗ୍ୟଲକ୍ଷ୍ମୀ ଦେଖ ମୋ ଆଡ଼କୁ, ଭାଗ୍ୟଲକ୍ଷ୍ମୀ ପ୍ଲିଜ୍ ମୁହଁ ବୁଲୁଛ କାହିଁକି, କାହିଁକି ବାରମ୍ବାର ମୁହଁଟା ବୁଲେଇଲୁ? ଏଇ ମୁହଁଟା କାହାକୁ ଦେଖାଇବାକୁ ଚାହୁଁନି ବୋଲି, ଏଇ ମୁହଁ ନେଇ ମୁଁ କାଲି ରାତିରେ ଆପଣଙ୍କ ପାଖକୁ ବିଛଣାରେ ଶୋଇ ଆପଣଙ୍କୁ ଖୁସି କରିବାକୁ ଯାଇଥିଲି, ଏଇ ମୁହଁଟା ନେଇ ମୋତେ ଏବେ ତଳକୁ ଖସି ଯିବାକୁ ପଡ଼ିଛି ଯେ ଏବେ ମୁଁ ଆଉ କାହାକୁ କାହାକୁ ମୁହଁ ଦେଖାଇବାର ଯୋଗ୍ୟ ନୁହଁ, କାହାକୁ ମୁହଁ ଦେଖାଇବାର ଅବସ୍ଥାରେ ନାହିଁ, ନାହିଁ ମିଷ୍ଟର ସିଂ ମୁଁ ନାହିଁ। ଆପଣ ବୁଝିବେନି ଏ କଥା, ବହୁତ ପରିବର୍ତ୍ତନ ହେଇଯାଇଛି ଆପଣଙ୍କର ଦେଖୁଛି, ବହୁତ ଶିକ୍ଷିତ ହେଇଯାଇଛନ୍ତି, କିନ୍ତୁ ଦୟାକରି ମିଷ୍ଟର ସିଂ ଏସବୁ ପ୍ଲିଜ୍ ପ୍ଲିଜ୍ ମୋତେ କହିବାକୁ ଆସିବେନି। ମୁଁ ତ ନିଜେ ହିଁ ଏବେ ସମସ୍ତଙ୍କ ପାଖରେ ଦୟାର ପାତ୍ରୀ, ମୁଁ ଆପଣଙ୍କ ଉପରେ କ'ଣ ଦୟା କରିବି କୁହନ୍ତୁ।
ଭାଗ୍ୟଲକ୍ଷ୍ମୀ, ମୁଁ ତମର ଶାଶ୍ୱତ, ତମ ଶାଶ୍ୱତ, ଆଗରୁ ଥିଲି, ଏବେ ଅଛି, ଭବିଷ୍ୟତରେ ବି ଥିବି। ମୋ ଦୁଃଖ କଷ୍ଟ ମୋ ଜୀବନ ମୃତ୍ୟୁ ସବୁକିଛି ଉପରେ ତମର ଅଧିକାର ଅଛି, କେବଳ ମାତ୍ର ତମର, ଆଉ କାହାର ଅଧିକାର ନାହିଁ। ଏତେ କଷ୍ଟରେ ଥାଇବି ଆପଣ ମୋତେ ହସେଇଲେ ମିଷ୍ଟର ସିଂ। ମୁଁ ଯେତେ ଦୂର ଜାଣେ ମୋର ମୋର ନିଜ ଲୋକ ବୋଲି ଆଉ ଆଉ କେହି ନାହାନ୍ତି, ସମସ୍ତେ ମୋତେ ଛାଡ଼ି ଚାଲିଯାଇଛନ୍ତି। ଏବେ ମୁଁ ଏକା ଏକା ପୁରାପୁରି ଏକା। କୁଆଡ଼େ ଯାଉଛୁ? ବାପା ତମେ ତ ଜାଣ ମୁଁ ଏବେ କୁଆଡ଼େ ଯାଇପାରେ। ହାତରେ ଏଇଟା କ'ଣ? ଖାଲି ହାତରେ ଗଲେ କ'ଣ ଭଲ ଦିଶିବ? ମୁଁ କହିଥିବା କଥାଟା ମାନି ନେଲି, ତେବେ ଭାଗ୍ୟଲକ୍ଷ୍ମୀ ଦେହଟା ସତରେ ଭଲ ନାହିଁ, ସେଥିପାଇଁ ଏଇଟା ନେଇକି ଯାଉଛି। ମୋ ଝିଅଟା ସତରେ ବୋକି, ଏତେ ଟିକେ ବି ବୁଦ୍ଧି ନାହିଁ। ମୁଁ ଯଦି ଭାଗ୍ୟଲକ୍ଷ୍ମୀଙ୍କୁ ଭଲ ପାଇବା ନ ଦେଖାଏ ତାହେଲେ ଶାଶ୍ୱତ ଆଖିରେ ଭଲ ହେବି କେମିତି? ମାମୁନିର କଥାର ମାନେଟା କ'ଣ? ଏଇଟା ଯୋଉଟା ମୁଁ ଶୁଣିଲି ବୁଝିଲି ନା ଅନ୍ୟ କିଛି, ତା ମାନେ ମାମୁନି କ'ଣ ଭାବି କଥାଟା କହିଲା? ଆଚ୍ଛା ଠିକ୍ ଅଛି, ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍, ମୁଁ ଆପଣଙ୍କୁ ଚିହ୍ନେ ନା, ସୋ ପ୍ଲିଜ୍ ଏମିତି ମୋ ପାଖକୁ ଆସିବାର ଚେଷ୍ଟା ଆପଣ କରିବେନି। ଭାଗ୍ୟଲକ୍ଷ୍ମୀ ପ୍ଲିଜ୍ ଡୋଣ୍ଟ, ଏମିତି କରନି। ମୁଁ ମରିକି ବଞ୍ଚିଛି, ଜଷ୍ଟ ତମ ପାଇଁ ମୁଁ ବଞ୍ଚିଛି, ଫେରିଛି ତମ ପାଇଁ, ବିଶ୍ୱାସ କର। ଅପୁର ଆଇସ୍କ୍ରିମ୍ ଖାଇବା ପାଇଁ ବାହାନା କଲା ଭଳି ମୋତେ ଶୁଣିଲ ଏ କଥାଟା, ଯୋଉଟା ଚକୋଲେଟ୍ ଦେଲେ ହିଁ ବନ୍ଦ ହେଇଯାଏ। ଆଚ୍ଛା ମୁଁ ମାନୁଛି, ତ ତମ ଜୀବନରେ ଅନେକ ଝଡ଼ ଉଠି ସାରିଛି, କିନ୍ତୁ ସେଇ ସମୟରେ ତ ମୁଁ ପ୍ରେଜେଣ୍ଟ ନଦେଲି, ମୋ ଉପରେ କାହିଁକି ରାଗୁଛ? ମୋତେ ମୋତେ ତମେ କାହିଁକି ଏମିତି ଛୋଟ କରୁଛ କୁହ ତ? ନିଜକୁ ଛୋଟ କରୁଛନ୍ତି ଆପଣ ନିଜେ, ଯୋଉ ମୁହଁରେ ଆଜି ଏତେ ବଡ଼ ବଡ଼ ଦାବି କରୁଛନ୍ତି ଆପଣ, ସେଇ ମୁହଁରେ ଦାଢ଼ି ପଗଡ଼ି ଲଗେଇ ସିଂଜୀ ସାଜି ଅଚିହ୍ନା ମଣିଷ ପରି ମୋ ଦୁଃଖର ତମାସା ଦେଖିବାକୁ ଟିକେ ହେଲେ ବି ଅଟକି ନାହାନ୍ତି ଆପଣ, ଟିକେ ହେଲେ ବି ଖରାପ ଲାଗିନି ଆପଣଙ୍କୁ? ଠିକ ଥିଲେ ଆପଣ? ନା ବିଲକୁଲ ଠିକ ନଥିଲି, ସରି ମୁଁ ଠିକ ନଥିଲି, ବିଲକୁଲ ନଥିଲି, ମୁଁ ଭଲରେ ନଥିଲି। ଭାଗ୍ୟଲକ୍ଷ୍ମୀ ଟିକେ ବୁଝିବାକୁ ଚେଷ୍ଟା କର, କାହିଁକି ବିଶ୍ୱାସ କରୁନ ମୋତେ? ମୁଁ ଭଲରେ ନଥିଲି, ମୁଁ ମରି ମରି ବଞ୍ଚିଥିଲି, ମୁଁ ବାର ବାର ତମ ପାଖକୁ ଆସିବାକୁ ଚେଷ୍ଟା କରିଛି, ମୁଁ ଅପୁ ପାଖକୁ ଆସିବାକୁ ଚେଷ୍ଟା କରିଛି, ଆସିପାରିନି କିଛି କାରଣରୁ, ମୁଁ ଅଟକି ରହିଥିଲି, ସେଇଟା ବୁଝିବାକୁ ଚେଷ୍ଟା କର। କିନ୍ତୁ ଆଜି ଯେତେବେଳେ ମୁଁ ତମ ପାଖକୁ ଫେରି ଆସିଛି, କାହିଁକି କାହିଁକି ମୋ ସହ ଏମିତି କରୁଛୁ କାହିଁକି? ମୁଁ ତ ମାନୁଛି, ମୁଁ ତ ମାନୁଛି ମୋର ଭୁଲ ହେଇଛି, ପ୍ଲିଜ୍ ମୋର ଭୁଲର ସାଥି ତମେ ନିଜକୁ କାହିଁକି ଦଉଛ? ମୋତେ ଶାସ୍ତି ଦେଇଛି ମୋ ଜୀବନ, ମୋ ନିଜ ଲୋକ, ମୋ ପାଖ ଲୋକ, କେତେବେଳେ ମୋତେ ବାଜି ଲଗେଇ, କେତେବେଳେ ମୋ ସାମ୍ନାରେ ନାଟକ କରି, କେତେବେଳେ ମୋତେ ମିଛ କଥା କହି, ମୁଁ କେବଳ ଶାସ୍ତି ପାଇ ଆସିଛି, ଆଉ ଖାଲି ସାରା ଜୀବନ ଶାସ୍ତି ହିଁ ପାଇ ଚାଲିବି ମୁଁ। ଭାଗ୍ୟଲକ୍ଷ୍ମୀ ଦେଖ, ଟିକେ ଶାନ୍ତ ହୁଅ, ମୁଁ ତ କହୁଛି, ମୁଁ ତ ମାନୁଛି ମୁଁ ଭୁଲ କରି ସାରିଛି, ମୋତେ ପ୍ଲିଜ୍ ତମେ କ୍ଷମା କରିଦିଅ, ପ୍ଲିଜ୍। କାହା ପାଖରୁ କ୍ଷମା ଚାହୁଁଛନ୍ତି ଆପଣ? କାହାଠାରୁ? କିଏ ଆପଣ? କିଏ ମୁଁ ଆପଣଙ୍କୁ କ୍ଷମା କରିବା ପାଇଁ? କିଏ? ତା ଛଡ଼ା ଯାହା ଭୁଲ ହବା କଥା ତାହା ହେଇସାରିଛି। ହଁ ହେଇସାରିଛି, ସେଟା ତ କହିବାକୁ ଚେଷ୍ଟା କରୁଛି, ଯାହା ଭୁଲ ହବାର ତ ହେଇସାରିଛି। ହଁ ହେଇଛି ହେଇଛି ହେଇଛି, ଭୁଲ ହେଇଛି, ଭୁଲ ହେଇଛି, ଅନେକ ବଡ଼ ଭୁଲ ହେଇଛି। ହଁ ମାନୁଛି, ତମର ବଡ଼ ଭୁଲ, କହିବା ଉଚିତ ନଥିଲା, କହିବା ଉଚିତ ନଥିଲା, ଜଣେଇବା ଉଚିତ ନଥିଲା ଯେ ତମେ ବଞ୍ଚି ଅଛ, ଭଲରେ ଅଛ, ସୁସ୍ଥ ଅଛ। ମୁଁ ପାଗଳଙ୍କ ପରି ଖୋଜୁଛି, ବାର ବାର ଜାଣିବାକୁ ଚେଷ୍ଟା କରିଛି ତମେ କୋଉଠି ଅଛ, କେମିତି ଅଛ, କେହି ଜଣେଇ ନାହାନ୍ତି ମୋତେ, କେହି ଜଣେଇ ନାହାନ୍ତି ମୋତେ ଯେ ତମେ ବଞ୍ଚି ଅଛ। ଆଉ ଆଜି ଆଜି ଯେତେବେଳେ ମୁଁ ନିଜେ ହିଁ ବଞ୍ଚିନି, ସେତେବେଳେ ତମେ ଜଣେଇବାକୁ ଆସିଛ ଯେ ତମେ ବଞ୍ଚିଛ। ଆଜି ମୁଁ ସବୁ କିଛି ଜାଣିବା ନ ଜାଣିବାରେ କିଛି ଫରକ ପଡ଼ୁନି ଶାଶ୍ୱତ। ପ୍ଲିଜ୍, କୋଉ ଅଧିକାରୀ, କୋଉ ଅଧିକାରୀ ମୋର ହାତ ଧରୁଛ ତମେ? ଅଧିକାର ଅଛି ବୋଲି ତ ଧରୁଛି। ଖାଲି ଗୋଟେ ରାତି, ଗୋଟେ
ଗୋଟେ ରାତି ମୋ ନିଜ ଅବସ୍ଥାର ପରିସ୍ଥିତିରେ ତମ ଦ୍ୱାର ମୁହଁରେ ଯାଇ ଠିଆ ହେଇଥିଲି, ତା ପାଇଁ ତମେ ଅଧିକାର ଜାହିର କରିବାକୁ ଆସିଛ? ଗୋଟେ ବି ବାଜେ କଥା କହିବୁନି ପ୍ଲିଜ୍, ହଁ ଜମା ବାଜେ କଥା କହିବୁନି। ସେତେବେଳେ ବହୁତ କିଛି କହିଚାଲିଛ ତମେ, ସବୁ ଶୁଣିଛ, ଏବେ ତମେ ମୋ କଥା ଶୁଣ। ଏତେ ବଡ଼ ସାହସ, ଏତେ ବଡ଼ ସାହସ ତମର? ହଁ ସାହସ, ହଁ ସାହସ ବି ଅଛି, ଅଧିକାର ବି ଅଛି ମୋର। କୋଉ ଅଧିକାର, କୋଉ ଅଧିକାରରେ ତମେ ଏତେ ବଡ଼ ସାହସ ଦେଖାଉଛ? କୋଉ ଅଧିକାର ପାଇଁ ମୋ ସାମ୍ନାରେ ବାର ବାର ଏତେ ସାହସ ଦେଖାଉଛ ତମେ? ଶହେ ଥର ଦେଖେଇବି, ଶହେ ଥର ଏଇ ଅଧିକାରଟା ଦେଖେଇବି, ଆଉ ଏଇ ଅଧିକାରଟା ମୋର ଅଛି, ତମ ଉପରେ ମୋର ଅଧିକାର ଥିଲା, ରହିଥିବ, ଅଛି ଏବେ ବି, ଭବିଷ୍ୟତରେ ବି ରହିବ, ଯେତେ ଥର ଜନ୍ମ ନେବି ସେତେ ଥର ଏଇ ଅଧିକାର ରହିବ ମୋର। କୋଉ ସମ୍ପର୍କରେ, କୋଉ ସମ୍ପର୍କ ପାଇଁ ତମେ ଅଧିକାର ଜାହିର କରୁଛ ଶାଶ୍ୱତ? ଆଉ ତମେ କହିଦେଲେ ହିଁ କ'ଣ ଶୁଣିବାକୁ ହବ ମୋତେ ତମ କଥା? ହବ, ଶୁଣିବାକୁ ହବ। ଅସୁସ୍ଥତା ତାହେଲେ ବାହାନା, ସବୁକିଛି ମିଛ।